ଅପପ୍ରଚାର ବନାମ ପ୍ରାୟୋଜିତ ଅପପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଅପପ୍ରଚାର ପଛରେ କିଏ? ବିଜେଡିର ଅଭିଯୋଗ, ବିରୋଧୀ କରୁଛନ୍ତି ଅପପ୍ରଚାର। ବିରୋଧୀଙ୍କ ପ୍ରତି ଆରୋପ, ନିର୍ବାଚନର ଅନୁକମ୍ପା ପାଇଁ ଏହା ଏକ ପ୍ରାୟୋଜିତ ଅପପ୍ରଚାର। Whenever there's these rumors, you can be assured the Biju Janata Dal is going to do very well। ଶୁଣିଲେ ତ କ'ଣ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଯେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗୁଜବ ହୁଏ, ସେବେ ବିଜେଡି ବହୁତ ଭଲ ପ୍ରଦର୍ଶନ କରେ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଏହି ପଦଟିଏ କଥାରୁ କ'ଣ ଧରାଯିବ? ଅର୍ଥାତ୍ ଗତ କିଛି ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯେଉଁ ଅପପ୍ରଚାର ହେଉଥିଲା, ତାହା ଥିଲା କି ଏକ ସୁଚିନ୍ତିତ ବା ପ୍ରାୟୋଜିତ ଯୋଜନା? ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପାଇଁ ବିଜେଡିକୁ ଚଳାଉଥିବା କିଛି ମ୍ୟାନେଜର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏଭଳି ଅପପ୍ରଚାର କରିନାହାନ୍ତି ତ? ତେବେ ବିଜେଡିର କହିବା କଥା, ଏପରି ଅପପ୍ରଚାରରେ ଦଳର ଲାଭ ହେଉଛି। ଅର୍ଥବଳ, ବାହୁବଳ, ସରକାରୀ କଳ ଓ ମାଳମାଳ ଯୋଜନା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେଉଥିବା ଜନ ଆକ୍ରୋଶକୁ ଦେଖି ଦଳ ଚଳାଉଥିବା ମ୍ୟାନେଜରମାନେ ଏହି ଯୋଜନା କରିଥିବା ଚର୍ଚ୍ଚା କେତେ ସତ? ହେଲେ ବିରୋଧୀଙ୍କ କୋର୍ଟକୁ ଅପପ୍ରଚାର ବଲ୍ ଫିଙ୍ଗି ଲୋକଙ୍କ ସମ୍ବେଦନା ସାଉଁଟିବା ପାଇଁ ଭରପୁର ପ୍ରୟାସ ହୋଇଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ପଦଟିଏ କଥା ପ୍ରାୟୋଜିତ ଅପପ୍ରଚାର ଉପରୁ ଉଠାଇଲା କି ପରଦା? I don't want to say anything more. Only that, as you know, the moral code of conduct is on. So one shouldn't speak too much. But whenever there's these rumors, you can be assured the Biju Janata Dal is going to do very well. ସେପଟେ କିନ୍ତୁ ବିଜେଡି ଏହି ଅପପ୍ରଚାର ପାଇଁ ବିରୋଧୀଙ୍କୁ ଦାୟୀ କରୁଥିବା ବେଳେ ବିଜେପି ଓ କଂଗ୍ରେସ କହିଛନ୍ତି ବାରମ୍ବାର ଅପପ୍ରଚାର ହେଉଥିଲେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ। ତେଣୁ ବିରୋଧୀଙ୍କ ଅଭିଯୋଗ, ଏହି ଗୁଜବ ପଛରେ ରହିଛି ତାଙ୍କରି ତାଲା ଓ ତାଙ୍କରି ଚାବି। ନିଜର ପ୍ରତିଦ୍ୱନ୍ଦ୍ୱୀକୁ ବଦନାମ କରିବା ସହ ଲୋକଙ୍କ ସମ୍ବେଦନକୁ ସାଉଁଟିବା ପାଇଁ ବିଜେଡି ଭୂତ ହୋଇ ଲାଗୁଛି, ଆଉ ସେପଟେ ଗୁଣିଆ ହୋଇ ଛଡ଼ାଉଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଓଡ଼ିଆରେ କହିବାକୁ ଗଲେ ଯେ ଭୂତ ହୋଇକି ଲାଗିବା ଆଉ ଗୁଣିଆ ହୋଇକି ଛଡ଼େଇବା, ଇଏ ହେଉଛି ବିଜେଡ଼ିର ପଲିସି। ଏବଂ ବିଜେଡ଼ି ସେହି ଭାବରେ ଗୁଜବଟି ସୃଷ୍ଟି କରୁଛି ନିଜ ନାଁରେ, ଲୋକଙ୍କର ସମ୍ବେଦନାର ସହିତ ଖେଳବାଡ଼ କରୁଛି, ଏବଂ ତା ସହିତ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଠିଆ କରିକି ଆମେ ଭଲ ଅଛୁ ଏବଂ ଆମେ ସୁସ୍ଥ ଅଛୁ ଏ କଥା ପ୍ରମାଣିତ କରିବାକୁ ଯାଉଛି। ଗୁଜବ ସୃଷ୍ଟି କରେଇବା ଏବଂ ଗୁଜବକୁ ପ୍ରତିହତ କରିବା ପାଇଁ ଲୋକଙ୍କ ସାମ୍ନାରେ ଆବିର୍ଭାବ ହେବା, ଇଏ କାହିଁକି ଗୋଟେ ଅର୍କେଷ୍ଟ୍ରେଟେଡ୍ ବା କୁହାଯାଇପାରିବ ଗୋଟେ ପ୍ରାୟୋଜିତ ବୋଲି ଲାଗୁଛି। ଏତେ ନୀଚ ଧରଣର କାର୍ଯ୍ୟ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ଏବଂ ପରବର୍ତ୍ତୀ ଅବସ୍ଥାରେ ଫଳାଫଳ କ'ଣ ହେବ ସେ ମଧ୍ୟ ଓଡ଼ିଶାବାସୀ ତା'ର ଜବାବ ଦେଇଦେବେ। ଆମେ ସମସ୍ତେ ଆଶାବାଦୀ, ଗତ ଥର ଅପେକ୍ଷା 17 ଅପେକ୍ଷା ନିର୍ବାଚନରେ ବିଜେଡ଼ି ବହୁତ ଭଲ କରିବ। ଏହି ପ୍ରାୟୋଜିତ ଅପପ୍ରଚାରର ଫଣ୍ଡା କେବଳ ଏବେ ସାମ୍ନାକୁ ଆସିନାହିଁ, ବରଂ 2014 ଓ 2019 ସାଧାରଣ ନିର୍ବାଚନରେ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରାୟୋଜିତ ଅପପ୍ରଚାର କରାଯାଇଥିଲା ବୋଲି ଅଭିଯୋଗ ଆଣିଥିଲେ ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।